ସନାତନ ଧର୍ମ ବିରୋଧୀ ମନ୍ତବ୍ୟକୁ ରେମୁଣା ସ୍ୱାଭିମାନ ମଞ୍ଚ ତରଫରୁ ଘୋର ନିନ୍ଦା ଓ ବିରୋଧ କରାଯାଇ ପ୍ରତିବାଦ ସ୍ୱରୂପ ଶ୍ରୀଜଙ୍ଗ ଓ ପତ୍ରିପାଳ ପଞ୍ଚାୟତଠାରେ ଦୁଇ ଧର୍ମଦ୍ରୋହୀକୁ ସଂସ୍କାରୀ କୁଶ୍ଚିତ ମାନସିକଧାରୀ ଧର୍ତ୍ତବ୍ୟ ରାଷ୍ଟ୍ରଦ୍ରୋହୀ ଅପରାଧୀ ମାନଙ୍କ କୁଶପୁତଳିକା ଦାହ ଓ ପ୍ରତିବାଦ ସଭାଲୋକ ପ୍ରିୟ ଯୁବ ସମାଜସେବୀ ଡକ୍ଟର ଶ୍ରୀମାଧବ ସେଠୀଙ୍କ ଅଧ୍ୟକ୍ଷତାରେ ଡମ୍ବରୁଧର ମହାପାତ୍ର, ରାଜେନ୍ଦ୍ର ଦାସ, ଜିତେନ୍ଦ୍ର ବେହେରା, ମିଥୁନ ମଲ୍ଲିକ, ରଞ୍ଜନ କୁମାର ଦାସ, ଖଗେଶ ଚନ୍ଦ୍ର ଦାସ, ପ୍ରଶାନ୍ତ ରଥ, ହେମନ୍ତ ଦାସ, ହରେନ୍ଦ୍ର ମଣ୍ଡଳ, ରଞ୍ଜିତ କେଶରୀ, ନୟନ କୁମାର ଦାସ, ରମେଶ ଚନ୍ଦ୍ର ଜେନା, ସତ୍ୟରଞ୍ଜନ ପ୍ରଧାନ, ମଞ୍ଜିତ ପଟ୍ଟନାୟକ, ଗୌରାଙ୍ଗ ସେଠୀ ଆଦିଙ୍କ ସଂଯୋଜନାରେ ଅନୁଷ୍ଠିତ ହେବା ସହ ରେମୁଣା ଥାନାରେ ଏତଲା ଦିଆଯାଇଥିଲା। ମଞ୍ଚର ସଭାପତି ଡକ୍ଟର ଶ୍ରୀମାଧବ ସେଠୀ ଏହି ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଓ ସନାତନ ଧର୍ମର ନାଶ କରିବା ଆହ୍ୱାନକୁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କହିବା ସହ ସମଗ୍ର ସନାତନ ଧର୍ମୀ ହିନ୍ଦୁଜନ ଭାବନାକୁ ଅପମାନ, ତାତ୍ସଲ୍ୟ ଓ କୁଠାରଘାତ କରି ପ୍ରତ୍ୟେକ ହିନ୍ଦୁ ହୃଦୟରେ କ୍ଷତ ସୃଷ୍ଟି କରି ମାନସିକ ପୀଡ଼ା ପହଞ୍ଚାଇଥିବାରୁ ଓ ସାମ୍ପ୍ରଦାୟିକ ହିଂସାକାଣ୍ଡ ଆଶଙ୍କା ଥିବାରୁ ତଥା ସାମ୍ବିଧାନିକ ପଦବୀରେ ରହି ସମ୍ବିଧାନର ଅନାଦର କରୁଥିବା ଉଦୟନିଧି ଷ୍ଟାଲିନ, ପ୍ରିୟଙ୍କା ଖର୍ଗେ, ଟି ରାଜା ଆଦି ସାମ୍ପ୍ରଦାୟିକ ନେତାଙ୍କୁ ଭାରତ ସରକାର ଓ ଉଚ୍ଚତମ ନ୍ୟାୟାଳୟ ସଂଜ୍ଞାନ ନେଇ ଦୃଢ଼ାନ୍ତମୂଳକ ନ୍ୟାୟିକ ପଦକ୍ଷେପ ତୁରନ୍ତ ଗ୍ରହଣ କରିବାକୁ ଅନୁରୋଧ ସହ ରେମୁଣା ଥାନାରେ ଏତଲା ଦେଇ ନିବେଦନ କରିଛନ୍ତି। ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।